ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେ ବ୍ଲକ ସଂସାରପଡ଼ା ଗ୍ରାମ ପଞ୍ଚାୟତରେ। ଯେ ଜବାଦ ପ୍ରଭାବରେ ଚାଷୀ କୂଳ ଆଜି ବେହାଲ। ଯେଉଁଭଳି ଭାବରେ ସେମାନଙ୍କର ବର୍ଷକର ଯେଉଁ ଫଳ ଯେଉଁ ଅମଳ କରି ଖୁସିରେ ଚାଷୀ ହସିଥାନ୍ତା, ଆଜି କିନ୍ତୁ ଚାଷୀ କାନ୍ଦୁଛି। ଆସନ୍ତୁ ଆମ ସହିତ ଅଛନ୍ତି କିଛି ଚାଷୀ କୂଳ, ଆମେ ସିଧା ତାଙ୍କ ସହିତ ଯୋଡ଼ି ହେବା, ପଚାରିବା ସେମାନଙ୍କର ସମସ୍ୟା କ'ଣ। ଆଜ୍ଞା କ'ଣ କହିବେ ଆପଣଙ୍କର? ଆଜ୍ଞା କ'ଣ କରିବୁ ଆଜ୍ଞା, ଆମେ ମୁଁ ସଂସାରପଡ଼ର ବିଷ୍ଣୁଚରଣ ପାତ୍ର ଜଣେ ଚାଷୀ ମୁଁ କହୁଛି। ବର୍ତ୍ତମାନ ଜବାଦ ପରିସ୍ଥିତି ଏମିତି କରିଦେଇଯାଇଛି ଯେ କି ଆମର ଆଉ କିଛି ଥଳକୂଳ ନାହିଁ। ଆମେ ଅଷାଢ଼ ମାସରେ ବର୍ଷା କମ୍ ଥିବାରୁ ଚାଷ ବହୁତ କଷ୍ଟରେ ପାଣି ବୋହି କରିଥିଲୁ, କିନ୍ତୁ କରିବା ପରେ ବି ଯାହା ଫସଲ ହୋଇଥିଲା କିଛି କ୍ଷତି ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି କ୍ଷତି କରିଦେଇଯାଇଛି, ଆମ ପରିବାର ବଞ୍ଚିବା ଭଳିଆ ହିସାବ ନାହିଁ। ଆମେ ସରକାରଠୁ ଲୋନ୍ ନେଇଛୁ, ବାହାରୁ କରଜ କରୁଛୁ, କ'ଣ କେମିତି ବଞ୍ଚିବୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଶୀଘ୍ର ଋଣ ଛାଡ଼ କରି ଆମକୁ ସହାୟତା ପ୍ରଦାନ କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫିସରମାନେ କେହି ଏପର୍ଯ୍ୟନ୍ତ ଏଠି ଆସି ଦେଖିନାହାନ୍ତି, ସେ ଦେଖନ୍ତୁ ଯେତେ ଶୀଘ୍ର ଆସି। ନିଶ୍ଚିନ୍ତ ଭାବରେ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, କାରଣ ଏପଟ ଅଞ୍ଚଳ ହେଉଛି ଉତ୍ତିକଣ ଅଞ୍ଚଳ, ହେଉଛି ଭାତହାଣ୍ଡି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏପଟ ଅଞ୍ଚଳରେ ଚାଷ, ଧାନ ଚାଷ ଗୁରୁତ୍ୱ ସହିତ କରାଯାଏ। ବିଶେଷ କରି ତ ଆପଣ ଜାଣିପାରୁଥିବେ ଚନ୍ଦନଗର ଏବଂ ଖଣତା ଦୋଷିଆ ଏପଟ ଅଞ୍ଚଳରେ ପ୍ରାୟ ଧାନ ଚାଷ ପ୍ରାଧାନ୍ୟ ଦେଇଥାନ୍ତି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ ସିଧା ଯୋଡ଼ି ହେବା। ସେ କ'ଣ କହୁଛନ୍ତି? ଆଜ୍ଞା କ'ଣ କହିବେ? ଆଜ୍ଞା ମୁଁ ହେଉଛି ବିକାଶ ପ୍ରଧାନ ସଂସାରଫଳ ପଞ୍ଚାୟତର। ଆଜ୍ଞା ଅଷାଢ଼ ମାସରେ ଯେଉଁଭଳି ବର୍ଷା ହେଲା ନାହିଁ, ଆମେ କରଜବାରଜ କରି ପାଣି ମଡ଼େଇ ଚାଷ କଲୁ, ତା ଥରେ ଯାହା ସହିଲୁ ଏବଂ ବ୍ୟାଙ୍କରୁ ଋଣ ଆଣିଛୁ, ସୋସାଇଟିରୁ ଋଣ ଆଣିଛୁ, ତାପରେ ସୁନା ରୂପା ବିକିକିରି ଯାହା ଚାଷ କରୁଛୁ 3 ଏକର ଚାଷ, ଏବେ ଯେଉଁ ବର୍ଷା ଜବାଦ ଆସିକିରି 3 ଦିନ ହେଲା ବର୍ଷା ଧରି ସବୁ ଗଜା ଧାନ ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିଲା ନାହିଁ ଏବଂ କୌଣସି ଅଫିସର ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆମକୁ ସରକାରକୁ ନିବେଦନ କରୁଛୁ ଯେ ଆମ ଋଣ ଛାଡ଼ କରନ୍ତୁ ଏବଂ କ୍ଷତିପୂରଣ ଦିଅନ୍ତୁ। ଆପଣ ସିଧା ଶୁଣିପାରୁଥିଲେ ଜଣେ ଚାଷୀ କହିବା କଥା ଯେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ପାରିନି, କାରଣ ଚାଷ ହେଉଛି ଆମ କୃଷି ପ୍ରଧାନ ରାଷ୍ଟ୍ର। ଆମର ଓଡ଼ିଶାରେ ବିଶେଷ କରି ତ ଏପଟ ଅଞ୍ଚଳରେ ଯେଉଁ ପଟ୍ଟାମୁଣ୍ଡେ ବ୍ଲକର ଯେଉଁ ଉତ୍ତିକଣ କୁହାଯାଉଥିବା ଚାଷ ଉପରେ ବିଶେଷ ନିର୍ଭର କରନ୍ତି। ଚାଷୀ ଯେତେବେଳେ ହସିବ ଦେଶ ହସିବ, ଚାଷ ହେଉଛି ପ୍ରାଧାନ୍ୟ ଦେବା ସରକାରଙ୍କର ନିହାତି ଏକ ଗୁରୁତ୍ୱ କଥା, କାରଣ ଏପର୍ଯ୍ୟନ୍ତ ଯେଉଁ ପ୍ରଶାସନିକ ଅଧିକାରୀ ପଟ୍ଟାମୁଣ୍ଡେ ଅଞ୍ଚଳରେ ତାଙ୍କ ପାଖରେ ପହଞ୍ଚି ପାରିନି ବଡ଼ ଦୁଃଖର ବିଷୟ। ଆଉ ଜଣେ ଚାଷୀ ଆମ ପାଖରେ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ସିଧା ଯୋଡ଼ି ହେବା। କ'ଣ କହିବେ? କ'ଣ କହିବେ ଆଜ୍ଞା? ଆମ ଘର ହେଉଛି ସଂସାରଫଳ ପଟ୍ଟାମୁଣ୍ଡେଇ ବ୍ଲକର କେନ୍ଦ୍ରାପଡ଼ା ଜିଲ୍ଲାର। ମୋ ନାଁ ହେଉଛି ମହେଶ୍ୱର ମହାନ୍ତି, ମୁଁ ଜଣେ ନାମମାତ୍ର ଚାଷୀ। ନାମମାତ୍ର ଚାଷୀରେ ମୁଁ 2 ଏକର ଜମି ଚାଷ କରୁଛି। 2 ଏକର ଜମି ଚାଷ କରିବା ଭିତରେ ଖରା ଯେଉଁ ଧାନ ଅଷାଢ଼ ମାସରେ ଯେଉଁ ପାଣିର ଯେଉଁ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଫସଲ କରିବା ପାଇଁ ଆମକୁ ଯେଉଁ ପମ୍ପ ପକାଇ ସାର ପଇସା ଆଉ ଚାଷର ମଜୁରୀ ଆକୁ ସବୁ ଦେଇ ଆମେ ଚାଷ କରିଲା ବେଳକୁ ଆମକୁ ଘରେ ଯାହା ସୁନା ରୂପା ଥିଲା ଆଉ ଲୋନ୍ ସୋସାଇଟିରୁ କରିଛୁ, ହାତ ଉଧାର ବି କରିଛୁ। ଆକୁ ଚାଷ କରିସାରିବା ପରେ ଏବେ ଯେଉଁ ଅଦିନିଆ ବର୍ଷାରେ ଆସିକରି ପୁଣି ଆମକୁ ଜବାଦ ପହଞ୍ଚିଲା, ସେ ଜବାଦରେ ଆମର ଏ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆପଣ କ'ଣ କହିବେ? ଆପଣ କ'ଣ କହିବେ? ମୁଁ ଜଣେ ଭାଗଚାଷୀ ସଂସାରଫଳ ଗ୍ରାମ ପଞ୍ଚାୟତର। ଦେଖନ୍ତୁ ମୁଁ ଭାଗଚାଷୀ 3 ଏକର ପଇସା SHG ମହିଳା ଗ୍ରୁପ ପଇସା ଆଣିକି ଚାଷ କରୁଛି। ବର୍ତ୍ତମାନ ମୋ ଧାନ ଅବସ୍ଥା ଦେଖନ୍ତୁ, ସରକାର ରାଜ୍ୟ ସରକାର ଏ ଭାଗ ଚାଷୀ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି। ଦେଖନ୍ତୁ ବର୍ତ୍ତମାନ ଯେଉଁଭଳିଆ ଅବସ୍ଥାରେ ମୁଁ ଅଛି, ମୋର ପରିବାର ମୋ ଘର କେମିତି ଚଳିବ, ପ୍ରଶାସନକୁ ମୁଁ ଅନୁରୋଧ କରୁଛି ତୁରନ୍ତ ପଦକ୍ଷେପ ନେଲେ ବରଂ ଭଲ ହୁଅନ୍ତା, ନହେଲେ ଶେଷ ଉପାୟ ହେଉଛି ଆତ୍ମହତ୍ୟା ଛଡ଼ା ଆଉ କିଛି ଆମ ପାଖରେ ଉପାୟ ହିଁ ନାହିଁ। ଯେହେତୁ ଆମେ ଜଣେ ଭାଗ ଚାଷୀ, ପ୍ରଶାସନ କୌଣସି ଗୁରୁତ୍ୱ ଦେଉନି ଭାଗ ଚାଷୀମାନଙ୍କୁ, କ'ଣ ପାଇଁ କେଜାଣି ବହୁ ଆଜିକି 21 ବର୍ଷ ହୋଇଗଲା, ଗଭର୍ଣ୍ଣମେଣ୍ଟ ସରକାର ଓଡ଼ିଶା ସରକାର ତା ଭାଗ ଚାଷୀ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଜଣେ ହରିଜନ ହୋଇଥିବାରୁ ବର୍ତ୍ତମାନ SHG ମହିଳାବାଲା କମିଟିରୁ ଲୋନ୍ ଆଣି କରିଥିଲୁ, ବର୍ତ୍ତମାନ ସିଚୁଏସନ୍ ଦେଖନ୍ତୁ କ'ଣ କେମିତି ଆମେ ବଞ୍ଚିବୁ, କ'ଣ କେମିତି ଚଳିବୁ। ନିଶ୍ଚିତ ଭାବରେ କହିବାକୁ ଗଲେ କ'ଣ କେମିତି ଚାଷୀ କୂଳ ବଞ୍ଚିବ, ବର୍ତ୍ତମାନ ବେହାଲ ସେମାନଙ୍କର ଯେଉଁ ସୁନାର ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାରଣ ଚାଷ ଯଦି ଚାଷୀ ତା'ର ଠିକ୍ ଅମଳ ସମୟରେ ଯଦି ଏଭଳିଆ ଅବସ୍ଥା ଭୋଗିବାକୁ ପଡ଼େ, ତାହେଲେ ସେମାନଙ୍କୁ କେତେ କଷ୍ଟ ହେଉଥିବ ତାହା ସାଧାରଣରେ ଅନୁମାନ କରାଯାଉଛି। କିନ୍ତୁ ଆଜି ଆମେ କହୁଛୁ ଯେ ସରକାରଙ୍କ ପାଖରେ ଯେଉଁ ସରକାରଙ୍କ ପାଖରେ ଗୁରୁତ୍ୱ ଦିଆଯାଉଛି, ପ୍ରଶାସନିକ ଅଧିକାରୀ ଆସି ତୁରନ୍ତ ପହଞ୍ଚି ସେମାନଙ୍କର କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯିବ, ସେହା କଲେ ନିଶ୍ଚୟ ଭାବରେ ଚାଷୀକୂଳ ଉନ୍ନତି ହେବ। ପଟ୍ଟାମୁଣ୍ଡେଇରୁ ହିମାଦ୍ରି ଭୂଷଣ ମାଝୀ, ଅର୍ଗସ୍ ନ୍ୟୁଜ୍।